ଚେଷ୍ଟ ଗୋଟେ ଏମିତିଆ ଗେମ୍ ଯେଉଁଟାକି ସମସ୍ତଙ୍କ ପାଇଁ ୟୁଜ୍ଫୁଲ୍, ଆଉ ମୁଁ ଦେଖିଛି ନିଜ ଲାଇଫ୍ରେ ବି ଯେ ପାଠରେ ବି ହେଲ୍ପ କରେ ଆଉ ତା'ର ବହୁତ ବେନିଫିଟ୍ସ ଅଛି ଯେ ଓଲ୍ଡ ଲୋକମାନଙ୍କୁ ବି ହେଲ୍ପ କରେ। ତ ମୁଁ ଆଶା କରୁଛି ଯେ ସମସ୍ତେ ନିଶ୍ଚିନ୍ତ ଭାବେ ଚେସ୍ ଖେଳିବେ, ହବି ପାଇଁ ହେଉ କି ଯେଉଁମାନେ ପରେ ଯାହାକୁ ବେଶୀ ଭଲ ଲାଗିବ ପରିଶ୍ରମ କରିବେ, ପ୍ରୋଫେସନାଲି ବି ଖେଳିବେ, ସେମାନଙ୍କ ପାଇଁ ବି ସେମାନଙ୍କୁ ମୋର ବେଷ୍ଟ ୱିଶେସ୍ ହେବ। ଆଉ ମୁଁ ଯେହେତୁ ଓଡ଼ିଶାର ତ ସେମାନେ ସବୁବେଳେ ମୋ ସାଙ୍ଗରେ କଥା ହେଇପାରିବେ, ଆଉ ମୋ ଏକ୍ସପିରିଏନ୍ସରୁ ମୁଁ ହୋପ୍ଫୁଲି ସେମାନେ ଶିଖିପାରିବେ ଯେମିତି ଆହୁରି ଆଗକୁ ବଢ଼ିପାରିବେ। ଆଇନା ଆଉ ୟୁନିସେଫ୍ର ଏଇ ଯେଉଁ କଳୋଳ ପ୍ରୋଗ୍ରାମ୍ ଅଛି ସେଇଠି ଏଠି ମୋତେ ଆସିକି ବହୁତ ଭଲ ଲାଗୁଛି, ଆଉ ମୋତେ ପିଲାମାନଙ୍କର ସେମାନଙ୍କର ଆଇଡ଼ିଆଜ୍ ଆଉ ଇନପୁଟ୍ ସେମାନେ କେମିତି ଡେଭଲପ୍ କରିଛନ୍ତି ସର୍ଟ ଫିଲ୍ମ ସେଗୁଡ଼ା ଦେଖିବା ପାଇଁ ମିଳିବ। ମୁଁ ଜାଣିଛି ଯେ ଏଇଟା ସେମାନଙ୍କ ପାଇଁ ବହୁତ ବଡ଼ ଆୱେର୍ନେସ୍ କ୍ରିଏଟ୍ କରିବ, ବାକି ପିଲାମାନଙ୍କ ପାଇଁ ବି ଇନ୍ସପିରେସନ୍ କରିବ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏ ଫଙ୍କସନ୍ଟାରେ ଆସିକି ଆଉ ଦେଖିବା ପାଇଁ ଯେ, କାରଣ ଆଜିକାଲି ପିଲାମାନେ ନିଜେ ବି ଆୱେର୍ ହେଉଛନ୍ତି ଆଉ ସେମାନେ ତାଙ୍କର ବଡ଼ ହେଇକି ବି ଯାହା ବି ଶିଖିବେ ସେଇଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ। ଚିଲଡ୍ରେନ୍ ମାନେ ଆମର ଫ୍ୟୁଚର, ତ ମୋତେ ବହୁତ ଭଲ ଲାଗୁଛି ଏଠି ଆସିକି। ଆପଣ ଯେମିତି ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।